ମହାଭାରତର ଏକ ରହସ୍ୟମୟ କଥା ଯେଉଁଟାକି ବର୍ତ୍ତମାନ ବି ଲୋକକଥା ଭାବରେ ପ୍ରଚଳିତ ହେଉଛି। ଏଇ ଯେମିତି ତୁମେ ତ ତୁମେ ଭଗବାନ ବି ଦିନେ ଗଧପାଦ ଧରିଥିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭଗବାନ ଗଧପାଦ ଧରିଥିଲେ। ଯିଏ କ୍ଷଣକେ ସବୁ ପରିବର୍ତ୍ତନ କରିପାରନ୍ତି, ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି, ସେଇ ପରମ ପୁରୁଷ ଲୀଳାମୟ ଶ୍ରୀକୃଷ୍ଣ ପୁଣି ଦିନେ ଗଧପାଦ ଧରିଥିଲେ। କିନ୍ତୁ କାହିଁକି? ଆଜିର ବିଷୟ ଏହି ରହସ୍ୟମୟ କାହାଣୀ ଉପରେ ଆଧାରିତ। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ କାହାଣୀଟି ଶୁଣିବା। ମହାଭାରତର କଥା। ମହାରାଜ ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ହାରାହାରି 1,00,000 ରାଜାଙ୍କୁ ଆମନ୍ତ୍ରଣ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଭଗବାନଙ୍କୁ ଜ୍ଞାତ ହେଲା ଯେ ଜରାସନ୍ଧ ନାମକ ଏକ ରାକ୍ଷସ 1,00,000ରୁ 2 ଜଣ କମ୍ ରାଜାଙ୍କୁ ବନ୍ଦୀ କରି ରଖିଛି ଏବଂ ସେ ମଧ୍ୟ ଗୋଟିଏ ଯଜ୍ଞ କରୁଛି ଯେଉଁଥିରେ ରାଜାମାନଙ୍କୁ ବଳି ଦିଆଯିବ। ଏହି କ୍ଷେତ୍ରରେ ଭଗବାନଙ୍କର ଆଭିମୁଖ୍ୟ ଥିଲା ସେହି ପାପାଚାରୀ ଜରାସନ୍ଧକୁ ବଧ କରିବା ସହ ରାଜସ୍ୱ ଯଜ୍ଞରେ ସମସ୍ତ ରାଜାଙ୍କୁ ଉପସ୍ଥିତ କରାଇବା। ତେଣୁ ଭଗବାନ କୃଷ୍ଣ ଛଦ୍ମ ବେଶରେ ବା ବ୍ରାହ୍ମଣ ବେଶରେ ଭୀମ ଏବଂ ଅର୍ଜୁନଙ୍କୁ ସାଙ୍ଗରେ ନେଇ ଜରାସନ୍ଧ ରାଜ୍ୟକୁ ଯାଇଛନ୍ତି। ସେଠି ଯାଇ ସେଠାରେ 4ଟି ଦ୍ୱାର ଅତିକ୍ରମ କରିବାକୁ ପଡ଼ିବ ବୋଲି ଦେଖିଛନ୍ତି। ପ୍ରଥମ ଦ୍ୱାରକୁ ଜରାସନ୍ଧ ନିଜ ପୁଅ ସହଦେବକୁ, ଯିଏକି ବହୁତ ଜ୍ଞାନୀ, ତାକୁ ଯୋଗାଇ ଦେଇଛି। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ରହିଛି। ତୃତୀୟ ଦ୍ୱାରରେ ଭେରି ତୁରି ଜଗିଛି ଏବଂ ଚତୁର୍ଥ ଦ୍ୱାରରେ ଗଧ ଜଗିଛି। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ କୃଷ୍ଣ ସୁମଧୁର ସ୍ୱରରେ ବେଦପାଠ କରିଥିଲେ। ଯେଉଁଠି ସ୍ୱୟଂ ବ୍ରହ୍ମ ଭଗବାନ ବେଦପାଠ କରୁଛନ୍ତି ସେ ଜାଗାରେ ସହଦେବ ତାହା ଶୁଣି ଅତ୍ୟନ୍ତ ପ୍ରୀତ ହେଲେ ଏବଂ ଯଥାସମ୍ଭବ ତାଙ୍କ ଦ୍ୱାର ଛାଡ଼ିଦେଲେ। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ଜଗିଥାଏ। ଯେତେବେଳେ ଶତ୍ରୁ ଦ୍ୱିତୀୟ ଦ୍ୱାର ନିକଟକୁ ଆସିବ ସେତେବେଳେ ଥୁଣ୍ଟା ଶିମିଳି ଗଛ ପୁଷ୍ପପୂର୍ଣ୍ଣ ହୋଇଯିବ ଏବଂ ଏହି ସମୟରେ ଜରାସନ୍ଧ ଜାଣିପାରିବ ତାର ରାଜ୍ୟକୁ କେହି ଶତ୍ରୁ ଆସିଲା। ଯେତେବେଳେ ଏମାନେ ଭଗବାନ କୃଷ୍ଣ ଏବଂ ଭୀମ ଅର୍ଜୁନ ଯାଇଛନ୍ତି ସେହି ସମୟରେ ଶିମିଳି ବୃକ୍ଷଟି ପୁଷ୍ପପୂର୍ଣ୍ଣ ହୋଇଯାଇଛି। ଅର୍ଜୁନ ହଠାତ୍ ପବନାସ୍ତ୍ର ପ୍ରୟୋଗ କରି ସେହି ପୁଷ୍ପକୁ ଉଡ଼ାଇ ଦେଇଛନ୍ତି, ଯାହାର ସୁବାସ ଜରାସନ୍ଧ ନିକଟକୁ ଯାଇପାରି ନାହିଁ। ତୃତୀୟ ଦ୍ୱାର ନିକଟରେ ଜଗିଥାଏ ଭେରି। ଭେରି ହେଉଛି ତୁରି ପରି ଏକ ବାଦ୍ୟଯନ୍ତ୍ର। ଯେତେବେଳେ ଭେରି ବାଜିବା ଆରମ୍ଭ କରିଛି କୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖ ଭେରି ମୁହଁରେ ଭର୍ତ୍ତି କରାଇଦେଲେ, ଯାହାଫଳରେ ତାହାର ଶବ୍ଦ ଭେରି ଶବ୍ଦ ପରି ନ ହୋଇ ଶଙ୍ଖ ଶବ୍ଦ ପରି ହେଲା, ଯାହାର ଶବ୍ଦ ଜରାସନ୍ଧ ଶୁଣିଲେ ମଧ୍ୟ ଶତ୍ରୁ ବୋଲି ଅନୁଭବ କଲା ନାହିଁ। ଏହାପରେ ଶେଷ ଦ୍ୱାର ବା ଚତୁର୍ଥ ଦ୍ୱାର, ଯାହାକୁ ନେଇ ଆମର ଆଜିର ବିଷୟ। ସେହି ଦ୍ୱାରକୁ ଜଗିଛି ଏକ ଗଧ, ଦ୍ୱାରପାଳ ହୋଇଛି, ଯିଏ ଶତ୍ରୁ ଦେଖିଲେ ବୋବେଇବ ବା ଗର୍ଜନ କରିବ ଏବଂ ତାର 2ଟି ଗୋଡ଼କୁ ଉପରକୁ ଟେକିବ ଏବଂ ଜରାସନ୍ଧ ଜାଣିପାରିବ କେହି ଶତ୍ରୁ ଆସିଛି। ଯେତେବେଳେ କୃଷ୍ଣ ଅର୍ଜୁନ ଏବଂ ଭୀମ ଚତୁର୍ଥ ଦ୍ୱାରରେ ପହଞ୍ଚିଛନ୍ତି ସେତିକିବେଳେ ଗଧ ତାର ଗୋଡ଼ 2ଟା ଟେକି ଗର୍ଜନ ଆରମ୍ଭ କରୁଛି। ଠିକ୍ ଏହି ସମୟରେ ଭଗବାନ କୃଷ୍ଣ ତାଙ୍କ ପଞ୍ଚଜନ୍ୟ ଶଙ୍ଖକୁ ବାମ ହାତରେ ଧରି ଗଧର ପାଟିରେ ଭର୍ତ୍ତି କରିଦେଲେ ଏବଂ ଡାହାଣ ହାତରେ ତାର ଗୋଡ଼କୁ ଧରି ପକାଇଲେ। ସେହିଦିନରୁ ଆଜିର ଲୋକକଥାରେ ରହିଆସିଛି, ଭଗବାନ କୃଷ୍ଣ ତ ଦିନେ ଗଧପାଦ ଧରିଥିଲେ। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।